राजधानी रो डांस बॉय रास्तारे निजो डांस रो जादुरे समस्तंको करुछंती मतुआला गीत रो ताले ताले विभिन्न स्टेप करी देखाउछंती केवल जे डांस रो जादू देखाउछंती तानु हे खूब कम वयस रे निजो यूट्यूब पेज करी सेथिरे निजो डांस अपलोड मध्य करिछंती। आमे कहुछु राजधानी नयापल्ली रो ओम आदित्यंको कथा। ओम आदित्य डांस पई विभिन्न स्तर रे पुरस्कार पाइछंती एपरि कि प्रमाणपत्र मेडल पाइथिबा कहिछंती। तबे वर्तमान यूट्यूब समस्तंको भल प्लेटफार्म देउथिबारु निजर परिचय सृष्टि करबा पई चेष्टा चलाइछंती ओम आदित्य। ମୁଁ ଟିକେ ସ୍କଲାରସିପ୍ ପାଇଛି ଆଉ କାର୍ ସାର୍ଟିଫିକେଟ୍ ପ୍ରାଇସ୍ ଫାଇଜ୍ ସବୁକିଛି ମିଳିଛି। ଆଗରୁ ବହୁତ ଜାଗାରେ ପରଫର୍ମାନ୍ସ କରିଛି ଅଡ଼ିସନ୍ ବଗେରା ଷ୍ଟେଜ୍ ବଗେରା ଡ୍ୟାନ୍ସ ପ୍ଲସ୍ ଡି ଆଇ ଡି ନ୍ୟାସନାଲ୍ ଟିଭି ବହୁତ ଜାଗା ୟୁଟ୍ୟୁବ୍ରେ ଆଜିକାଲି ବହୁତ ଜଣ ଫେମସ୍ ହେଇକି ପଇସା ପାଉଛନ୍ତି ସେଇଥିପାଇଁ ମୋତେ ବି ଇଚ୍ଛା ହେଲା କରିବା ପାଇଁ। ଏହା ସହ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ ଷ୍ଟେଜ୍ରେ ମଧ୍ୟ ଓମ୍ ଆଦିତ୍ୟ ଡ୍ୟାନ୍ସ କରିସାରିଛନ୍ତି। ତେବେ ଆଗକୁ ବଢ଼ିବାକୁ ଏବଂ ବିଭିନ୍ନ ସ୍ତରରେ ପ୍ରତିଯୋଗିତାରେ ସାମିଲ ହେବାକୁ ଚେଷ୍ଟା ଜାରି ରଖିଛନ୍ତି ଓମ୍ ଆଦିତ୍ୟ। ଗରିବ ଶ୍ରେଣୀର ହୋଇଥିବାରୁ ଓମ୍ଙ୍କୁ ବିଭିନ୍ନ ପ୍ରତିଯୋଗିତାରେ ସାମିଲ ହେବାକୁ କଷ୍ଟ ହେଉଥିବା ସେ କହିଛନ୍ତି। ଏପରିକି ଘରେ ଡ୍ୟାନ୍ସ କରିବାକୁ ସୁବିଧା ନଥିବାରୁ ରାସ୍ତାରେ ପ୍ରାକ୍ଟିସ୍ ଜାରି ରଖିଛନ୍ତି। ନାଇଁ ଡ୍ୟାନ୍ସ ପାଇଁ କିଛି ଜାଗା ନାହିଁ, ମାନେ ମୁଁ ତ ଗୋଟେ ଗରିବ ଘର ପିଲା, ମୋ ପାଖରେ ମୁଁ ମାନେ ଗୋଟେ ଛୋଟ ଘରେ ମୋ ନିଜ ଘରେ ମୁଁ ଛୋଟ ସ୍ପେସ୍ରେ ଡ୍ୟାନ୍ସ କରୁଛି। ଆଉ ଘରେ ତ ଏମିତିରେ ବି କିଛି ଭଲ ଜିନିଷ ନଥିଲା, ସେଇଥିପାଇଁ ଆସିଲି ବାହାରେ ବୁଲିଲି, ବାହାରେ ଦେଖିଲି ଭଲ ବ୍ୟାକ୍ଗ୍ରାଉଣ୍ଡ ହରିକା ଅଛି, ଏଇଠି ଏଥର ଭିଡ଼ିଓ ସୁଟ୍ କରିବା ପାଇଁ। ତେବେ ଓମ୍ ଆଦିତ୍ୟ ଭବିଷ୍ୟତରେ ଅନେକ ଖ୍ୟାତି ଅର୍ଜନ କରନ୍ତୁ ଏବଂ ଆଦିତ୍ୟଙ୍କୁ ବିଭିନ୍ନ ସ୍ତରରୁ ସହାୟତା ମିଳୁ, ଏହା ହିଁ ଆମର କାମନା। ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ୍। ଏବେ ଆପଣ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ ଅର୍ଗସ୍ ଆପ୍ ମାଧ୍ୟମରେ। ଗୁଗଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍କୁ ଯାଆନ୍ତୁ, ଅର୍ଗସ୍ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ୍ ଆପ୍ ଡାଉନଲୋଡ଼ କରନ୍ତୁ। ଏଥିରେ ଲାଇଭ୍ ବୁଲେଟିନ୍ ସହିତ ଅନ୍ୟାନ୍ୟ ଶୋ ଦେଖନ୍ତୁ। ନୋଟିଫିକେସନ୍ ଦ୍ୱାରା ଆମେ ଦେବୁ ଆପଣଙ୍କୁ ନ୍ୟୁଜ୍ ଅପଡେଟ୍। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ଼ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।